ନମସ୍କାର କେମିତି ଅଛନ୍ତି ଆଶା କରୁଛି ଆପଣମାନେ ପୁରା ଝକାସ ଥିବେ ମୁଁ ବି ପୁରା ଝକାସ ଅଛି ସେ ଝକାସ ଭିତରେ ହେଲେ ଗୋଟେ ଘଟଣାଟା ଘଟିଯିବାର କ'ଣ ଗୋଟେ ଘଟଣା କ'ଣ ଶହ ଶହ ଘଟଣା ବେଳେ ଘଟୁଛି କିନ୍ତୁ ଆଜି ବେଳେ ଗୋଟେ ଘଟଣାଟା ମୋର ପୁରା ଏଡ଼ିକି ଲାଗିଯାଇଛି ଆଜ୍ଞା ସତରେ ଏଇ କରୋନାଟା ଆମ ଜୀବନଟାକୁ ପୁରା ଓଲଟ ପାଲଟ ବେଳେ କରିଦେଇଛି କ'ଣ ମୋ ଜୀବନ କ'ଣ ଦୁନିଆ ସାରା ଲୋକଙ୍କର ଜୀବନଟାକୁ ଓଲଟ ପାଲଟ କରିଦେଇଛି ମାନେ କିଏ ଭାବିନଥିବେ ଇନ୍ତିଆ ଇନ୍ତିଆ ଘଟଣା ସବୁ ଏ କରୋନା ରୋଗ ଆସିଲା ପରେ ହେଲେ ଜଣାପଡ଼ୁଛି ଆଗରୁ ବେଲେ ଘରେ ଯଦି ଗୋଟେ ପିଲାଟେ ଥିବ ତାଇଁରେ କୋଉ ବାପାର କି ଦାଦାର କାହାର ଭାଇର କି ମୋବାଇଲଟା ଟିକେ ଧରି ପକେଇଲେ ଝିକି ନେଇଯିବେ କିସ୍ରେ ଏଡ଼ିଆ ପିଲା ତୁ ମୋବାଇଲ ଧରିବୁ କିଏ ଦୁଇଟା କୁନ୍ଦୁକୁନ୍ଦା ନାଦି ଦେବେ ଆଉ ଦେଖିବ ଗୋଟେ ମୋବାଇଲଟା ଯଦି କାହା ହାତରେ ପଡ଼ିଯାଇଥିବ ପାଞ୍ଚ ଛଅଟା ପିଲା ପୁରା ଘେରିକି ବସିଥିବେ ଆଉ ତାଇଁରେ ସେମାନେ ଗେମ୍ ଖେଳୁଥିବେ ହେଲେ ଏବେ ଇନ୍ତିଆ ଯୁଗ ଆସି ପହଞ୍ଚିଲାଣି ପିଲାମାନଙ୍କୁ ମୋବାଇଲ ଦେବାଟା କମ୍ପଲସରୀ ହେଇଗଲାଣି କ'ଣ ପାଇଁ ଆଜିକାଲି ତ ଯୋଉ ଲକଡାଉନ୍ ହଉଛି ସଟ୍ଡାଉନ୍ ହଉଛି ସ୍କୁଲ କଲେଜ ବେଳେ ଆଉ ଫିଟୁନି ହେଲେ ପିଲାମାନେ ତାଇଁରେ ପାଠ କେମିତି ପଢ଼ିବେ ପାଠ ପଢ଼ିବା ପାଇଁ ଏବେ ମୋବାଇଲର ଜରୁରତ ନିହାତି ମୋବାଇଲ ହଉ ନହେଲେ ଲ୍ୟାପଟପ୍ ହଉ ନହେଲେ କମ୍ପ୍ୟୁଟର ହଉ ଯୋଉଟା ହେଲେ ନିହାତି ଦରକାରୀ ନହେଲେ ପିଲାମାନେ ହେଲେ ପାଠ ପଢ଼ି ପାରିବେନି ବାପା ମା ପାଖରେ ପଇସା ଥାଉ ଆଲେ ନ ଥାଉ କିସଟା ବେଳେ ହେଇଥାଉ ବନ୍ଧା ବେଳେ ପଢ଼ନ୍ତୁ କିନ୍ତୁ ପିଲାମାନଙ୍କୁ ମୋବାଇଲଟେ ମାନେ ସ୍ମାର୍ଟଫୋନ୍ଟେ ଆଣିକି ଦେବା ପାଇଁ ସେମାନେ ବେଳେ ବାଧ୍ୟ ହେଲେ ପିଲାମାନେ କ'ଣ କରୁଛନ୍ତି ସେ ସ୍ମାର୍ଟଫୋନ୍ ନେଇକି ଭଲରେ ଲଗାଉଛନ୍ତି କି ଖରାପରେ ଲଗାଉଛନ୍ତି ମାନେ ପାଠପଢ଼ାରେ ଲଗାଉଛନ୍ତି କି ଦୁର୍ବ୍ୟବହାରରେ ଲଗାଉଛନ୍ତି କି ଗଲତ ରାସ୍ତା ଆଡ଼େ ଯାଉଛନ୍ତି ତାଇଁରେ ବାପା ମା ମାନେ ଆଉ ଧ୍ୟାନ ଦେଇପାରୁନାହାନ୍ତି ଆଉ ଆଜିକାଲି ବାପା ମା ମାନଙ୍କର ମୋବାଇଲରେ ବ୍ୟାଙ୍କର ଟ୍ରାନଜାକ୍ସନ୍ ବି ଲାଗିକି ରହୁଛି ମାନେ ସବୁ ସେଇଥିରୁ ପଇସା ପତ୍ର ସବୁ ଦେଇଦେଉଛନ୍ତି କେତେ କ'ଣ ଆପ୍ସ ମିଳୁଛି ପିଲାମାନଙ୍କ ହାତରେ ଯେତେବେଳେ ମୋବାଇଲଟା ପଡ଼ୁଛି ତାକୁ ସେ କେମିତି ବ୍ୟବହାର କରୁଛନ୍ତି କ'ଣ କରୁଛନ୍ତି ସେ ମା ଗଙ୍ଗେଇ ଜାଣନ୍ତି ଆହୁରି ଗୋଟେ କଥା ହେଉଛି ଆମ ବାପା ବୋଉ ମାନେ ମୋବାଇଲ ଲଗେଇବା ଜାଣିନଥିଲେ ଆମେମାନେ ସ୍ମାର୍ଟଫୋନ୍ ଧୋଇଲୁ ଆମେ ସ୍ମାର୍ଟଫୋନ୍ ଧୋଇଲୁ ଆମ ଛୁଆମାନେ ସେ ସ୍ମାର୍ଟଫୋନ୍କୁ ପୋଷ୍ଟମର୍ଟମ୍ କରିବା ବି ଜାଣିଗଲେ ବୁଝିପାରୁଛନ୍ତି ନା ତ ଏଇ ଭିତରେ ପିଲାମାନଙ୍କ ଦୋଷ ଦେବା ନା ଗାର୍ଡିଆନ୍ ମାନଙ୍କ ଦୋଷ ଦେବା ମୁଁ କିଛି ବୁଝିପାରୁନି ଅଲଟିମେଟଲି ଦୋଷଟା କାହାକୁ ଦେବା ଅପେକ୍ଷା ପରିସ୍ଥିତି ଦେଖିଲେ ଏତିକି ଦୁଃଖ ଲାଗୁଛି ମୁଁ ବି ବେଳେ ବେଳେବେଳେ ଭାବିପାରୁନି ଏଇଠି ଭୁଲଟା କାହାର ଏତେ ସବୁ କଥା କହିବାର ମାନେ ହେଉଛି ଆପଣଙ୍କୁ ଆଜି ବେଳେ ଗୋଟେ ଭିଜୁଆଲଟେ ଦେଖେଇବି ବୋଧ ହୁଏ ବେଲେ ଆପଣମାନେ ପୂର୍ବରୁ ସେ ଭିଜୁଆଲଟା ଦେଖି ସାରିଥିବେ କିନ୍ତୁ ମୁଁ ଚାହୁଁଛି ଭିଜୁଆଲଟା ଆପଣ ଆଉଥରେ ଦେଖନ୍ତୁ ମୃତ୍ୟୁର ମୈଦାନ ହେଲା ମୋବାଇଲ ଅନଲାଇନ୍ ଗେମ୍ ଖେଳି ଅଷ୍ଟମ ଶ୍ରେଣୀ ଛାତ୍ରର ଆତ୍ମହତ୍ୟା ଫ୍ରି ଫାୟାର ଗେମ୍ ଖେଳି ହାରି ଦେଇଥିଲେ 96,000 ଟଙ୍କା କରୋନା କାଳରେ ଅନଲାଇନ୍ରେ ଚାଲିଛି ପାଠପଢ଼ା ସେଥିପାଇଁ ପିଲାମାନଙ୍କୁ ମୋବାଇଲ ଦେଉଛନ୍ତି ଅଭିଭାବକ କିନ୍ତୁ ପାଠ ପଢ଼ା ପରେ ମୋବାଇଲ କେମିତି ବ୍ୟବହାର ହେଉଛି ଜାଣୁନାହାନ୍ତି ବାପା ମା ଆଉ ଏହାର କରୁଣ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଚୋଡ଼ା ସହରର କମାରଚୋଡ଼ାରେ ମୋବାଇଲ ଗେମ୍ ଖେଳି ବାପା ମାଙ୍କ ଆକାଉଣ୍ଟରୁ 96,000 ଟଙ୍କା ଖାଲି କରିଦେବା ପରେ ଆତ୍ମହତ୍ୟା କରିଛନ୍ତି ବିନୋଦ ଆପାଟଙ୍କ 14 ବର୍ଷର ପୁଅ ଅମିତାଂଶୁ ଆପଟ ଦେଖିଲେ ନା ବେଲେ ଗୋଟେ ସାମାନ୍ୟ ଚାଖେଣ୍ଡର ଫୋନ୍ଟା ଜଣଙ୍କର ଜୀବନ ବେଲେ ନେଇଗଲା ଏଇଥିପାଇଁ ମୁଁ ବୋଇଲେ କାହା ଦୋଷ ଦେବି ପିଲାଟା ଅଷ୍ଟମ ଶ୍ରେଣୀରେ ବେଲେ ପାଠ ପଢ଼ୁଛି ପାଠ ପଢ଼ିବା ପାଇଁ ବାପା ମା ତାକୁ ମୋବାଇଲ କିଣିକି ଦେଉଛନ୍ତି ଆଉ ସେ ପିଲା ମୋବାଇଲରେ ଗେମ୍ ଖେଳିକି ସେ ଯେଉଁ ଆଉ ଗୋଟେ କଥା ଆଜ୍ଞା କହୁଛି ଯେଉଁମାନେ ଗେମ୍ ବାହାର କରୁଛନ୍ତି ସେମାନେ ମେଣ୍ଟାଲି ପ୍ରିପେୟାର ଯେ ଏଇଟାକୁ ଛୋଟ ପିଲାମାନେ ବି ଖେଳିବେ ଏମିତିଆ କାହିଁ ରୁଲ୍ ଆଜ୍ଞା ରଖୁଛନ୍ତି ସେ ଛୋଟ ଛୁଆ ସେ କ'ଣ ବୁଝିଛନ୍ତି ପଇସାର ମାନେ କ'ଣ ପଇସା ପଳେଇଲେ ଘରୁ କ'ଣ ହେବ ସବୁ ପଇସା ଭିନ୍ନର୍ଭୟ କରୁଛନ୍ତି ତା ଭିତରେ ବି ଯେଉଁମାନଙ୍କର ଗାର୍ଡିଆନ୍ ମାନେ ବି ଆପଣମାନେ ରହୁଛନ୍ତି ଯଦି ଆପଣଙ୍କର ମୋବାଇଲରେ ଏତେ ସବୁ ରଖିଛନ୍ତି ତାହେଲେ ପିଲାଟା କ'ଣ କରୁଛି ବି ଥରେ ଜାଗ୍ରତ ହୋଇ ଦେଖିବା କଥା କି ନାହିଁ କିଏ ଆପଣ ପିଲାଙ୍କ ହାତରେ ମୋବାଇଲ ଧରେଇ ଦେଉଛନ୍ତି ପାଠ ପଢ଼ିବା ପାଇଁ ଥରେ ଚେକ୍ ତ କରିବେ ନା ପିଲା ଖାଲି ପାଠ ପଢୁଛି ନା ସେଥିରେ ତାଇଁରେ ଆଉ କିଛି କରୁଛି ତାହେଲେ ସେ ମୋବାଇଲରେ ପାଠ ପଢୁବି କହିଲା ପାଠ ପଢୁ ପଢୁ ଆଉ ସେ ଗେମ୍ ଖେଳୁଛି ବୋଲି ମୁଁ ଜାଣିନି ମୁଁ ସକାଳ ପାଇଁ ଡ୍ୟୁଟି ପଳାଏ ମୋର ମିସେସ୍ ବି ପଳାଇ ଆସିବ ପଟେ ଖେଳୁ ଖେଳୁ ତାପରେ ଆମେ ଦେଖିଲୁ କାଲି ଏଟିଏମ୍ ଯାଇକି ଚେକ୍ କଲା ପରେ ପାସ୍ବୁକ୍ ପଇସା ନାହିଁ ଖାଲି 500 ଟଙ୍କା ନେଇଅଛି 62,000-63,000 ଟଙ୍କା ତାର ଆଗରୁ ମୋର ବ୍ୟାଙ୍କରୁ ଏମିତି ମୋର ଏଟିଏମ୍ ନିଜରୁ ସେଠୁ ବି 25,000-30,000 ଟଙ୍କା ଗଲାପରେ ମୁଁ କହିଲି କିଆଡ଼େ ଗଲା ସେ ଥାଉ ଆଉ ଏତେ ଧ୍ୟାନ ଦେଇନି ଆଠ ବର୍ଷର ପିଲା ପଢେଇ ବୁଢେଇ ଏତେ ବଡ କରି ଶେଷରେ କ'ଣ ହେଲା ଏ ସାମାନ୍ୟ ଗେମ୍ ପାଇଁ ପିଲାଟାର ଜୀବନ ଗଲା ବିଶେଷଜ୍ଞଙ୍କ ମତରେ ଫ୍ରି ଫାୟାର ଗେମ୍ରେ ଯଦି ଜଏନ୍ କରିବାକୁ ଫ୍ରି ଥାଏ କିନ୍ତୁ ପରେ ଗୁଡ଼ି କିଣିବାକୁ ପଇସା ଦେବାକୁ ପଡ଼ିଥାଏ ଏହା ଏକ ସାଇକୋଗ୍ରାଫିକ ଗେମ୍ ହୋଇଥିବାରୁ ପିଲାମାନେ ଏଥିରେ ଫସି ଯାଇଥାନ୍ତି
ଦେଖିଲେ ତ କାଳେ ବେଲେ ବାପା ମା କ'ଣ କହିବେ, ଏତେ ଟଙ୍କା ଗୁଡ଼ାକ ଗୁଳି କିଣି ଖର୍ଚ୍ଚ କରିଦେଇଛି ପିଲାଟା ଗେମ୍ ଖେଳିକି, କିଛି ଉତ୍ତର ତା ପାଖରେ ନାହିଁ, କାଳେ ମାଡ଼ ମାରିଏ ଏତେ ଲାଗି ସେ ପୂର୍ବରୁ ତା ଜୀବନଟା ହାରିଦେଲା। କୁନି ପିଲାଟା ଆଜ୍ଞା ଜୀବନଟା କିଛି ବୁଝିନି, ଜୀବନଟା ତାର ବେଲେ ଆରମ୍ଭ ହୋଇନି, ଆଉ ତା ପୂର୍ବରୁ ସେ ତାକୁ ଲିଭେଇ ଦେଲା। କିନ୍ତୁ ପାଠ ପଢ଼ା ପରେ ମୋବାଇଲରେ ଫ୍ରି ଫାୟାର ଗେମ୍ ପାଇଁ ଗୁଳି କିଣି ନିଜ ବାପାଙ୍କ ବ୍ୟାଙ୍କ ଖାତାରୁ 61,000 ଓ ମାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 35,000 ଟଙ୍କା ଖର୍ଚ୍ଚ କରିଦେଇଥିଲେ। ଜଣା ପଡ଼ିବା ପରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଅମିତାଙ୍କ ଆପଣ। ଏଇସବୁ ଭିତରେ ବେଲେ ମୁଁ ଅଭିଭାବକ ମାନଙ୍କୁ ଗୋଟିଏ ବେଲେ ରିକ୍ୱେଷ୍ଟ କରିବି, ଠିକ ଅଛି ବେଲେ ଆଜିକାଲିକା ଦୁନିଆ ଏମିତି ହେଇଗଲାଣି, ବିନା ନେଟ୍ରେ ବିନା ସ୍ମାର୍ଟଫୋନ୍ରେ କିଛି ଦୁନିଆ ଚାଲୁନି, ସେଇ ସବୁ ବାବଦରେ ବି ମୁଁ ଆପଣଙ୍କୁ ସପୋର୍ଟ କରିବାର। ହେଲେ ଗୋଟେ କଥା ଦେଖନ୍ତୁ, ଯଦି ଆପଣଙ୍କ ପିଲାକୁ ଆପଣ ସବୁ ପ୍ରକାର ସୁବିଧା ବେଲେ ଦେଉଛନ୍ତି ସେଇଟା ବେଲେ ଭଲ କଥା, ହେଲେ ତାହିଁରେ ଆପଣ ଟିକେ ନଜର ବି ରଖନ୍ତୁ, ଆପଣଙ୍କ ପିଲାଟା ଖରାପ ରାସ୍ତାରେ ବେଲେ ଯାଉନି ତ, କିଛି ଭୁଲ ଭାଲ ପଦକ୍ଷେପ ଉଠେଇ ନବନି ତ, ଯେଉଁଥିପାଇଁ କି ଏମିତିଆ ଦିନ ଆମକୁ ଦେଖିବାକୁ ପଡ଼ୁଛି। କେନ୍ଦୁଝର ଚୋଡ଼ା ସହରର କମାରଚୋଡ଼ାରେ ମୋବାଇଲ ଗେମ୍ ଖେଳି ବାପା ମାଙ୍କ ଆକାଉଣ୍ଟରୁ 96,000 ଟଙ୍କା ଖାଲି କରିଦେବା ପରେ ଆତ୍ମହତ୍ୟା କରିଛନ୍ତି ବିନୋଦ ଆପାଟଙ୍କ 14 ବର୍ଷର ପୁଅ ଅମିତାଂଶୁ ଆପଟ। ଆପଣଙ୍କ ପିଲାମାନଙ୍କୁ ଯେମିତି ଆପଣ ସବୁ ସୁବିଧା ଦେଉଛନ୍ତି ସେମିତି ତାଙ୍କ ଉପରେ ବେଲେ ନଜରଟେ ବି ରଖନ୍ତୁ, ନହେଲେ ଆଗରୁ ବି ଏମିତିଆ ଘଟଣା ବହୁତ ବେଲେ ଘଟିଛି, ଏବେ ବି ଘଟୁଛି, ଆଗକୁ ବି ଘଟିପାରେ। ମୁଁ ହେଲେ ଆପଣ ସମସ୍ତଙ୍କୁ ହାତ ଯୋଡ଼ି ବେଲେ ରିକ୍ୱେଷ୍ଟ କରୁଛି, ଆଗକୁ ଏମିତିଆ ଘଟଣା ବିଲକୁଲ ବେଲେ ସାମ୍ନାକୁ ଆଣନ୍ତିନି, କାହିଁକି ନା କୁନି କୁନି ଛୁଆ ଗୁଡ଼ାକ ଜୀବନ ବୁଝିବା ଆଗରୁ ତାଙ୍କ ଜୀବନ ଚାଲିଯାଉଛି। ଏଇସବୁ ଆପଣଙ୍କ ଉପରେ ନିର୍ଭର କରୁଛି ଆଜ୍ଞା, ଟିକେ ଦେଖିକି ଚାହିଁକି ସବୁଆଡ଼କୁ ଜାଗ୍ରତ ହେଇକି ପିଲାମାନଙ୍କୁ ଆଖି ଆଗରେ ବେଲେ ରଖନ୍ତୁ, ନହେଲେ ଏମିତିଆ ଘଟଣା ସବୁଦିନ ଆଖି ସାମ୍ନାକୁ ଆସିବ। ରହିଲି, ନମସ୍କାର।